ଏ ମହାମାରୀ ସମୟରେ ଏଇ ବେଞ୍ଚମାର୍କ କ୍ଲାସେସ୍ର ପ୍ରତିଷ୍ଠା ହୋଇଥିଲା, ଯେ ଭାରତବର୍ଷରେ ଆମେ ଦେଖିଥିଲୁ ଡାକ୍ତର ଅଭାବ, ଏ ଡାକ୍ତର ଅଭାବ ପାଇଁ ବହୁତ ଲୋକ ପ୍ରାଣତ୍ୟାଗ କରିଥିଲେ। ଏହି ଉଦ୍ଦେଶ୍ୟ ନେଇ ଘରେ ଘରେ ଡାକ୍ତର ସୃଷ୍ଟି କରିବା ଲକ୍ଷ୍ୟ ନେଇ ବେଞ୍ଚମାର୍କ କ୍ଲାସେସ୍ର ସ୍ଥାପନ ହୋଇଥିଲା, ଯେଉଁଥିରେ ଲାଷ୍ଟ ଇୟର୍ ଆମେ 72 ଦେଇଥିଲୁ। ଏହି ବର୍ଷ ମଧ୍ୟ ପୁଣି 87 ଜଣ ପିଲା ମେଡ଼ିକାଲ ପାଠ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା ଶୁଭେଚ୍ଛା, ଏବଂ ବେଞ୍ଚମାର୍କ ପରିବାରର ପ୍ରତ୍ୟେକ ସଦସ୍ୟକୁ ମଧ୍ୟ ଆମେ ଅନେକ ଧନ୍ୟବାଦ ଦେଉଛୁ ସେହି ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜିର ଏହି ସଫଳତା। ମୁଁ ବହୁତ ଖୁସି ଅଛି, ଆଜି ମୁଁ ମୋର ମାର୍କ 650 ରହିଛି ନିଟ୍ରେ ଏଥର, ଆଉ ମୁଁ ଏଥିପାଇଁ ବାପା ମାଆଙ୍କୁ ପ୍ରଥମେ ଦେବି, ତାପରେ ଟିଚର୍ସ ମାନଙ୍କୁ ଯେଉଁ ସପୋର୍ଟ କରିଥିଲେ ମୋତେ।